ଆଜ୍ଞା ଆଗରୁ ବୋଇଲେ ମୁଁ ଜାଣିଥିଲି ଏରେ ଯୋଉ ଟିଚର ମାନେ ମାତ୍ର ଭଲ ଶିକ୍ଷା ଦବାର, କିନ୍ତୁ ସମୟାନୁକ୍ରମେ ସେ ସବୁ ସଂଜ୍ଞା ଗୁଡାକ ଚେଞ୍ଜ ହେଇଯିବାର କ'ଣ ପାଇଁ ଜାଣିଛନ୍ତି? ହେଲେ ଏବେ କଟକରେ ଗୋଟେ ଏମିତି ଏକ ଘଟଣା ଘଟିଛି, ମୋତେ ଏକା ଡର ମାରିଲାଣି। ମୁଁ ଆଉ ଦୂରଭାଷା ମାତ୍ର ଚଲେଇନି, ହେଲେ ଦୂରଭାଷା ଥିଲେ ହେଲେ କିଏ ହେଲେ ଫୋନଟା ଏକା କାଢ଼ିଦେବ, ହେଲେ ମୋତେ ଧମକେଇବ। ମୁଁ ତ ସେ ନାନି ଭଳିଆ ଏତେ ଷ୍ଟ୍ରଙ୍ଗ ପିଲା ନାହିଁ ଯେ ତାଙ୍କେ ପୁରା ଧମକ ଚମକ ଦେଇକି ପୋଲିସ ଆଜ୍ଞାଙ୍କ ପାଖରେ ପହଞ୍ଚିଯିବି। ମୋତେ ବଡ଼ ଡର ଲାଗିଲାଣି। ନା ମୁଁ ଡରିବାର କିଛି ନାହିଁ, ମୁଁ କ'ଣ ବିଜନେସ୍ କରୁଛି ନା କ'ଣ, ମୋତେ କିଏ ଧମକେଇବ, ମୋ ନମ୍ବର ନାହିଁ। ହେଲେ କାହାକୁ ଭାଇ ବିଶ୍ୱାସ ନାହିଁ। ଆଜିକାଲି ଯଦି ଟିକେ ଏକା ଜାଣିବ ତମ ପାଖରେ ଦି ପଇସା ଅଧିକା ହେଇଯାଇଛି ବୋଲେ ତମକୁ ପୁରା ବ୍ଲାକ୍ ମେଲ୍ କରି ଷ୍ଟାର୍ଟ କରିଦେ। ହେଲେ ତମେ ଯଦି ଟିକେ ଷ୍ଟ୍ରଙ୍ଗ ଥିବ ଏ ନାନିଙ୍କ ଭଳିଆ ବଞ୍ଚିଯିବ, ହେଲେ ମୋ ଭଳିଆ ଥିଲେ ହେଲେ ମରିଯିବ, କିଡ଼ନୀ ବନ୍ଧା ପକାଇ ଟଙ୍କା ଦେବ। ଆଜ୍ଞା ଏତେ କଥା କହିବାର କାରଣ କ'ଣ, ଆଗ ଟିକେ ଫୋନ କଲ୍ଟା ଆଗ ଶୁଣି ପକାନ୍ତୁ। ଭାବିଛନ୍ତି କଥାବାର୍ତ୍ତା କର, ଭଲ ଭାଇ କହିଛି, ଧଳ ଭାଇ କହିଛି, କଟକ ନଗର ଯୁବକ ସଂଘ ପାଇଁ ଟଙ୍କା 5 ଲକ୍ଷ ରବି ଭାଗରେ ପଡିଛି, ରବି ଦବ। ଭାବିଛନ୍ତି କଥାବାର୍ତ୍ତା କର, ଭଲ ଭାଇ କହିଛି, ଧଳ ଭାଇ କହିଛି, କଟକ ନଗର ଯୁବକ ସଂଘ ପାଇଁ ଟଙ୍କା 5 ଲକ୍ଷ ରବି ଭାଗରେ ପଡିଛି, ରବି ଦବ। କିଏ ଧଳ ସାମନ୍ତ, ସୁଶୀଲ ଭାଇ କହିଛି ଜେଲ ଭିତରୁ, ସୁଶୀଲ ଧଳ ସାମନ୍ତ, ସୁଶାନ୍ତ ଧଳ ସାମନ୍ତ, ଡି ବ୍ରଦର୍ସ, କିଏ କଣ ତତେ ବୁଝେଇବି ପୁରା, କି ଓଡିଆରେ ନା ଇଂଲିଶରେ କହୁଥିଲେ ବୁଝେଇବି? କୋଉ ଡି ବ୍ରଦର୍ସ, କୋଉ ଡି ବ୍ରଦର୍ସ, ତମେ ଆମ ନମ୍ବର କାହାକୁ ଫୋନ କରୁଛ? କଣରେ ତୋ ସ୍ୱାମୀ ରବି କରୁଛ? ରବି, ମୋ ସ୍ୱାମୀ ରବି ହଉଛି, ଆଉ ତମେ କିଏ ଫୋନ କରିବାକୁ ଏଠି କାହାକୁ ଫୋନ କରୁଛ? କାହାକୁ? ଠିକ ଅଛି ଶୁଣୁ, ତୋ ସ୍ୱାମୀକୁ ଗୁଳି ମାଇଲା ପରେ ତତେ ଫୋନ କରିବି? ନା ନା, ମୋ ସ୍ୱାମୀକୁ ଗୁଳି, ମୋ ସ୍ୱାମୀ ସହିତ ତୋର ଲିଙ୍କ କଣ? ନାନି ଭଲସେ ଧୋଇଦେଲେ ଏକାଥରେ କେ? ନାନି କ'ଣ କଲେ, ଉପସ୍ଥିତ ବୁଦ୍ଧି ଆପ୍ଲାଏ କରିକି ତାଙ୍କେ ଯାଇକି ମାମୁଙ୍କୁ କହିଦେଲେ। ମାମୁଁ ମାନେ ମୋ ମାମୁଁ ନା କ'ଣ, ପୋଲିସ ମାମୁଁ। ହେଇ ପୋଲିସ ଆଜ୍ଞା କ'ଣ କହିଲେଣି? ଆମେ 2 ଜଣ ଅଭିଯୁକ୍ତକୁ ଆରେଷ୍ଟ କରିଛୁ। ସତେ କିଏ ତାଙ୍କେ ଧରିଲେ? ଏ ବପା, ହେଡ଼ି ଦିଟା ଆଖିରେ ଜୁଳି ଜୁଳିଏ ପୋକ ଦିଟା ଦଉଛି, ପାଟିଟା ମୁଣ୍ଡଟା ଏମିତି ଖୋଲା ଅଛି, ଆଖିରେ ଦୁଇବେ ଆଉ ପାଟିରେ ଆକା ଖାଇବେ। ତାଙ୍କେ ସେଡ଼ି ଦେଖୁଛନ୍ତି, ଦେଖୁନାହାନ୍ତି? ଏମିତିଆ ଲୋକଙ୍କ ମୁହଁ ବନ୍ଦ କରିବା କଥା ନାହିଁ, ଏମିତିଆ ଲୋକଙ୍କ ମୁହଁ ସର୍ବସାଧାରଣରେ ଖୋଲି ଦେବା କଥା। ଉତ୍ତମ ମଧ୍ୟମ ଖାଲି ଚଟକଣା ଚଟକଣା ସମ୍ମାନ ଦେଇଦେଇ 5 ମିନିଟ୍ ଧରେ ପିଟିବା କଥା। ହଇଏ ତମେ ଆଉର କାହାର ନାଁ ଧରିକି ଏ ମାଇଗଣା ଲୋକକୁ ଯୋଉ ଧମକଉଛ, ମାନିଲି ବା ତମେ ତାଙ୍କେ ଫୋନ୍ କରୁଛ ତାଙ୍କ ଅଣ୍ଡ୍ରାକୁ, ହେଲେ ଫୋନ୍ଟା ତ ଏମିତି କ'ଣ ଅଛି କି ଘର ନକୁ କିଏ ବି ଆକା ଉଠେଇ ପାରେ? ତମେ ଯେମିତି କହିଲ ଗୁଳି ମାରିଦେବି, ଏମିତି ଗୁଳି ମାରିଦେବ, ଚଟକଣା ଖାଇବ ଜାଣିଛ ନା? ଏବେ ମୁଁ କ'ଣ ମାରିବି? ହେଠି ପୋଲିସ ଆଜ୍ଞା ଦେଇଦେବେ ନା ଉତ୍ତମ ମଧ୍ୟ? ଆଜ୍ଞା ଏଇରେ ଯୋଉ ବାବୁ 2 ଜଣ ଧରା ହେଇନାହାନ୍ତି, ସେ 2 ଜଣ ବାବୁ ପେସାରେ ଗୁଣ୍ଡା ନୁହନ୍ତି। ତାଙ୍କେ 2 ଜଣ ହେଉଛନ୍ତି, ଜଣେ ହେଉଛନ୍ତି ଟିଚର ଆଉ ଜଣେ ହେଉଛନ୍ତି ତାଙ୍କର ଷ୍ଟୁଡେଣ୍ଟ। ଏ 2 ଲୋକ ପାଠ ପଢ଼ାଉଛନ୍ତି, ହେଲେ ଅଲଗା ସମୟରେ ଲୋକମାନଙ୍କୁ କେମିତି ଧମକେଇକି ବଟିଆ ଦାୟ କରୁଛନ୍ତି ଆଉ ଟିକେ ଶୁଣନ୍ତୁ। ଭାବିଛନ୍ତି କଥାବାର୍ତ୍ତା କର, ଭଲ ଭାଇ କହିଛି, ଧଳ ଭାଇ କହିଛି, କଟକ ନଗର ଯୁବକ ସଂଘ ପାଇଁ ଟଙ୍କା 5 ଲକ୍ଷ ରବି ଭାଗରେ ପଡିଛି, ରବି ଦବ। ଆଉ କିଏ ଧଳ ସାମନ୍ତ, ସୁଶୀଲ ଭାଇ କହିଛି ଜେଲ ଭିତରୁ, ସୁଶୀଲ ଧଳ ସାମନ୍ତ, ସୁଶାନ୍ତ ଧଳ ସାମନ୍ତ, ଡି ବ୍ରଦର୍ସ, କିଏ କଣ ତତେ ବୁଝେଇବି ପୁରା, କି ଓଡିଆରେ ନା ଇଂଲିଶରେ କହୁଥିଲେ ବୁଝେଇବି? କୋଉ ଡି ବ୍ରଦର୍ସ, କୋଉ ଡି ବ୍ରଦର୍ସ, ତମେ ଆମ ନମ୍ବର କାହାକୁ ଫୋନ କରୁଛ? କଣରେ ଏର ଟିଚର ଜଣଙ୍କ ନାଁ ହଉଛି ଦିଲ୍ଲୀପ କୁମାର ଦାସ, ଆଙ୍କେ ଟ୍ୟୁସନ କାଢ଼ନ୍ତି। ଆର ପିଲା ଜଣଙ୍କ ଯିଏ ଷ୍ଟୁଡେଣ୍ଟ ତାଙ୍କେ ହଉଛନ୍ତି କମଳାକାନ୍ତ ବାରିକ। ବା ବାରିକ ବାବୁ କହିଲେଣି ଜୀବନରେ ଆଉ ଇନ୍ତିଆ ଭୁଲ ଏକା କରିନି, ଏନେ ତମେ ଜୀବନରେ କରିନି ଆଉ ତମେ ଜୀବନରୁ ନେଇଯିବା କଥା କହୁଥିଲ, କ'ଣ ଗୁଳି କରିଦେଲେ ତୋର ଅଣ୍ଡ୍ରାକୁ ଟଙ୍କା ଦେବୁ ବୋଲି କହୁଥିଲ? ହେ ଏବେ ଯେମିତି ନିଜ ବେକକୁ ଗୁଳିଟା ଆଇଲା ପୁରା ଭଏସ୍ ଚେଞ୍ଜ।
ଆର୍ଥିକ ଆବଶ୍ୟକତା ରହୁଥିଲା, ଅର୍ଥାଭାବ ଯୋଗୁଁ ଏମିତି କରୁଥିଲେ ଭୁଲ ରାସ୍ତାରେ, ଆଉ କେବେ ଏମିତି ଜୀବନକୁ ବି ହବନି, ଆଉ କେବେ ଏମିତି ଜୀବନକୁ ବି ହବନି, ଆଉ କେବେ ଏମିତି ଜୀବନକୁ ବି ହବନି। ଆଜ୍ଞା, ଆରେ ଆଙ୍କେ ଯାହାକୁ ଫୋନ କରିଥିଲେ, ଆଙ୍କେ ହଉଛନ୍ତି ଆମର ଯୋଉ ଛତ୍ର ବଜାରର ଜଣେ ବ୍ୟବସାୟୀ ରବୀନ୍ଦ୍ର ଆଜ୍ଞାଙ୍କୁ। ହେଲେ ଆଙ୍କର ସ୍ତ୍ରୀ ଉପସ୍ଥିତ ବୁଦ୍ଧିରେ ଏମାନଙ୍କୁ ଭଲ ଗୀତଟା ଦେଇଦେଇଛନ୍ତି। ଆଜ୍ଞା, ଏଇ ଭିଡ଼ିଓ ଦେଖି ଆପଣମାନେ ବୁଝିପାରୁଥିବେ ଆଜିକାଲି ଲୋକମାନେ କେମିତି କାଁ ନାଁ ଧରି କେମିତି ଲୋକମାନଙ୍କୁ କେଉଁ ଲେବୁଲରେ ଧମକଉଛନ୍ତି। ଆଉ ଯଦି ଆପଣ ଡରିକି ସର୍ବସ୍ୱ ଦେଇଦେଲେ ଆପଣ ସର୍ବଶାନ୍ତ, ଆଉ ଯଦି ଭାବନ୍ତୁ ଆପଣ ଏମିତି ଯୁକ୍ତିତର୍କ କଲେ, ସେମାନେ ଯଦି ତାଙ୍କର ସତରେ ଏମିତି କିଛି କରିଦିଅନ୍ତି ତାହେଲେ ଆମ ଫ୍ୟାମିଲିରୁ ଯଦି କିଏ ଚାଲିଯିବ ସେଥିପାଇଁ ଦାୟୀ କିଏ ହବ। କିନ୍ତୁ ଏଠି ନାନୀ ବି ତାଙ୍କ ଉପସ୍ଥିତ ବୁଦ୍ଧି ଆପ୍ଲାଏ କରିଛନ୍ତି, ଆଉ ପୋଲିସ ଆଜ୍ଞା ବି ତାଙ୍କୁ ଝିକିକି ଆଣିଛନ୍ତି। ବଢ଼ିଆ, ଆଜ୍ଞା ଜାଣିଛନ୍ତି ଇଏ ଏତେ ଟ୍ୟାଲେଣ୍ଟେଡ, ଇଏ ଖାଲି କଟକରେ ମାଗୁନାହାନ୍ତି, ପୁରୀ, ଢେଙ୍କାନାଳ, ଭୁବନେଶ୍ୱର ଯୁଆଡ଼େ ପାରିଛନ୍ତି ସମସ୍ତଙ୍କୁ ମାଗି ଚାଲିଛନ୍ତି। ଆଉ କେତେ ଯେ କେତେ ଜଣଙ୍କଠୁ ଟଙ୍କା ଏମାନେ ଖାଇଛନ୍ତି ପୋଲିସ ଆଜ୍ଞା ଖୋଳତାଡ଼ କଲେ ଜଣାପଡ଼ିବ। ହେଇଟି ଦେଖନ୍ତୁ କେତେ ଟଙ୍କା ସେଇଠି ଥୁଆ ହେଇଛି, ଆପଣଙ୍କୁ ଏମିତିଆ କିଛି ଫୋନ କଲ୍ ଆସେ ତାହେଲେ ସାଙ୍ଗେ ସାଙ୍ଗ ପୋଲିସ ଆଜ୍ଞା ମାନଙ୍କୁ କଣ୍ଟାକ୍ଟ କରିଦେବେ, ନହେଲେ ଆପଣଙ୍କୁ ଏମିତି ଧମକେଇ ଚମକେଇ ଆପଣଙ୍କ ଘର ବାଡ଼ି ବିକି ଆଙ୍କେ ଟଙ୍କା ନେବେ। ହେଲେ ସେମାନେ ସତ ଲୋକ ନୁହନ୍ତି, ଦେଖିଲେଣି ସତ ଲୋକ ହୁଅନ୍ତୁ କି ମିଛ ଲୋକ ହୁଅନ୍ତୁ, ଟଙ୍କା କେଣ ପାଇଁ ମାଗିବେ? ତାଙ୍କେ କ'ଣ ବୋପା ସମ୍ପତ୍ତି ଏଇଠି ରଖିଛନ୍ତି? ମାଗିବା ଆମେ କାଢ଼ି ଦେଇଦେବୁ। ସିଧା ପୋଲିସ ଆଜ୍ଞାଙ୍କ ପାଖକୁ ନେଇଗଲେ, ଦୁଇଟା ସମ୍ମାନ ସହକାରେ ଉତ୍ତମ ମଧ୍ୟମ ଖାଇଗଲେ, ବାପାକୁ ମଉସାଟା କି ସବୁ ସତ କଥା ମାତ୍ର ପୁରା ଓଗାଳି ଦେବେ। ଆର୍ଥିକ ଆବଶ୍ୟକତା ରହୁଥିଲା, ଅର୍ଥାଭାବ ଯୋଗୁଁ ଏମିତି କରୁଥିଲେ ଭୁଲ ରାସ୍ତାରେ, ଆଉ କେବେ ଏମିତି ଜୀବନକୁ ହବନି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।